ଏଣିକି ଇଂଲଣ୍ଡରେ 18 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷାରେ ବାଧ୍ୟତାମୂଳକ ଭାବେ ଅନ୍ତର୍ଭୁକ୍ତ ହେବ ଗଣିତ ଶିକ୍ଷା। ସାମାନ୍ୟ ହିସାବ ହେଉ ବା ବଡ଼ ଅଟକଳ ହେଉ, ଅର୍ଥନୀତି ହେଉ ବା ରାଜନୀତି, ପଦାର୍ଥ ବିଜ୍ଞାନ ହେଉ ବା ରସାୟନ ବିଜ୍ଞାନ ହେଉ, ସବୁଠି ରହିଛି ଗଣିତର ଆବଶ୍ୟକତା। ଗଣିତ ବିନା କମ୍ପ୍ୟୁଟର ବି ଚାଲିବା ଅସମ୍ଭବ ହୋଇପଡ଼େ। ଏପରିକି ରକେଟ୍ କ୍ଷେପଣ ମଧ୍ୟ ବିନା ଗାଣିତିକ ହିସାବରେ କରାଯାଇପାରି ନଥାଏ। ଅର୍ଥଶାସ୍ତ୍ର ଏବଂ ଅର୍ଥ ବ୍ୟବସ୍ଥାକୁ ବୁଝିବାକୁ ହେଲେ ଗଣିତର ଅଧ୍ୟୟନ କରିବାକୁ ମଧ୍ୟ ହୋଇଥାଏ। ତେଣୁ ଗଣିତର ଏହି ଆବଶ୍ୟକତାକୁ ହୃଦୟଙ୍ଗମ କରି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଋଷି ସୁନକ ସେ କହିଛନ୍ତି କି ଇଂଲଣ୍ଡରେ ଉଚ୍ଚଶିକ୍ଷା 16ରୁ 18 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପାଠ୍ୟ ଖସଡ଼ାରେ ଯେଉଁ ବିଷୟ ଅଛି, ସେହି ବିଷୟରେ ଗଣିତ ଶିକ୍ଷାକୁ ବାଧ୍ୟତାମୂଳକ ଭାବରେ ଅନ୍ତର୍ଭୁକ୍ତ କରିବା ପାଇଁ ସେ ଗୁରୁତ୍ୱ ଆରୋପ କରିଛନ୍ତି। 2023 ମସିହାରେ ତାଙ୍କର ପ୍ରଥମ ସମ୍ଭାଷଣରେ ଇଂଲଣ୍ଡର ଉଚ୍ଚଶିକ୍ଷା 16ରୁ 18 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀକୁ ଏହି ପାଠ୍ୟ ଖସଡ଼ାରେ ଗଣିତର ବିଷୟକୁ ବାଧ୍ୟତାମୂଳକ ଭାବରେ ଅନ୍ତର୍ଭୁକ୍ତ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଇଂଲଣ୍ଡରେ ଉପୁଜିଥିବା ଶୀତକାଳୀନ ମାନ୍ଦାବସ୍ଥା, ଯାହାକି ଜନଜୀବନକୁ ସାମାନ୍ୟ ବିପର୍ଯ୍ୟସ୍ତରେ ପକାଇ ଦେଇଛି, ଏହି ପରିପ୍ରେକ୍ଷୀରେ ସର୍ବସାଧାରଣ ଉପକ୍ରମ କ୍ଷେତ୍ରର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ଦ୍ୱାରା ଚାଲିଥିବା ଧର୍ମଘଟ ଆନ୍ଦୋଳନ, ଯେଉଁଟାକି ଡାଉନିଂ ଷ୍ଟ୍ରିଟ୍ରେ ଚାଲିଥିବା ଧର୍ମଘଟ ଆନ୍ଦୋଳନ ପରିପ୍ରେକ୍ଷୀରେ ଯାହାର ସିଧାସଳଖ ପ୍ରଭାବ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ଉପରେ ପଡ଼ିଅଛି ଏବଂ ସେହି ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତିରେ ପହଞ୍ଚିଛନ୍ତି ଏବଂ ଏହି ନିଷ୍ପତ୍ତି ନେଇଛନ୍ତି କି ଦେଶର ଆର୍ଥିକ ବ୍ୟବସ୍ଥା, ଦେଶର ରାଜନୈତିକ ବ୍ୟବସ୍ଥା ଏବଂ ଆମ ଦେଶର ଛାତ୍ରଛାତ୍ରୀମାନଙ୍କର ଆତ୍ମବିଶ୍ୱାସ, ସେମାନଙ୍କର କଳା କୌଶଳ ଏବଂ ସେମାନଙ୍କର ଗାଣିତିକ ଜ୍ଞାନ, ଗାଣିତିକ ପ୍ରୟୋଗକୁ ଗୁରୁତ୍ୱ ଆରୋପ କରି ଏହି ବ୍ୟବସ୍ଥା ନେଇଛନ୍ତି ବୋଲି ସେ କହିଛନ୍ତି।